ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କ ପୁଷ୍ପାଭିଷେକ ଶ୍ରୀନଗରରେ ଅନୁଷ୍ଠିତ ହୋଇଯାଇଛି। ମୁକ୍ତିମଣ୍ଡପ ପଣ୍ଡିତ ଏବଂ ଷୋଳଶାସନ ବ୍ରାହ୍ମଣମାନେ ଗଜପତିଙ୍କୁ ଆଶୀର୍ବାଦ କରିଛନ୍ତି। ଅଭିଷେକ ପରେ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ରାଜକୀୟ ବେଶରେ ଗାଦିସୀନ ହୋଇଛନ୍ତି। ବୀର କାହାଳୀ ବାଦ୍ୟ ସମେତ ବ୍ରାହ୍ମଣ ପଣ୍ଡିତ ଏବଂ ରାଜଗୁରୁଙ୍କ ବେଦଧ୍ୱନିରେ ପ୍ରକମ୍ପିତ ହୋଇଛି ଶ୍ରୀନଗର। ପରମ୍ପରା ଅନୁଯାୟୀ ବରୁଣ ପୂଜା, ପଞ୍ଚଦେବତା ପୂଜା, ବର୍ଦ୍ଧନୀ କଳସ ପୂଜା ଏବଂ ରାମାଭିଷେକ ପଟ୍ଟି ପୂଜା କରାଯାଇଥିଲା। ଗଜପତି ମହାରାଜା ପଇତା ଲାଗି ହୋଇଥିଲେ। ମଙ୍ଗଳାର୍ପଣ ପରେ ଅଭିମନ୍ତ୍ରିତ ଜଳରେ ଗଜପତିଙ୍କୁ ଅଭିଷେକ କରାଯାଇଥିଲା। ଏହା ପରେ ଗଜପତି ମହାରାଜା ରାଜଗାଦିରେ ବସିଥିଲେ। ତାଙ୍କୁ ଆଲୋଟ ଚାମର କରାଯାଇଥିଲା। ରାଜଗୁରୁମାନେ ମନ୍ତ୍ର ଉଚ୍ଚାରଣ କରିଥିଲେ। ବୀର କାହାଳୀ ଏବଂ ତେଲିଙ୍ଗି ବାଜା ବାଜି ଉଠିଥିଲା। ଅଭିଷେକ ପରେ ଗଜପତି ମହାରାଜା ଶ୍ରୀଦେବ ପଣ୍ଡିତ ଏବଂ ବ୍ରାହ୍ମଣଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ବହୁ ସାଧୁ ସନ୍ଥ, ଗବେଷକ ଏବଂ ପ୍ରଶାସନିକ ଅଧିକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଲୁ।